ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପ୍ରକୃତି ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମିଳିପାରିବ ଏମିତି କିଛି ଭିଡ଼ିଓ ସର୍ବପ୍ରଥମେ। ବନ୍ଧୁଗଣ, ଯେଉଁ ଘରେ ବାସ୍ତୁଜନିତ ସମସ୍ୟା ରହିଛି, ସେଠାରେ ସବୁବେଳେ କୌଣସି ନା କୌଣସି କାରଣରୁ ଅଶାନ୍ତି ଲାଗି ରହିଥାଏ। ପରିବାରର ସଦସ୍ୟଙ୍କ ମଧ୍ୟରେ ମତାନ୍ତର ହେବା ସହିତ ମାନସିକ ଚାପ ମଧ୍ୟ ବଢ଼ିଥାଏ। ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବା ଯୋଗୁଁ ବୈବାହିକ ଜୀବନରେ ଅଶାନ୍ତି ସୃଷ୍ଟି ହୋଇଥାଏ। ତେଣୁ ଏହି ସମସ୍ୟାରୁ କିପରି ମୁକ୍ତି ମିଳିବ, ଚାଲନ୍ତୁ ଜାଣିବା। ବୈବାହିକ ଜୀବନକୁ ସୁଖମୟ କରିବା ପାଇଁ କେଉଁ ସବୁ ଉପାୟ ଆପଣାଇବା ପାଇଁ ପଡ଼ିବ, ଆସନ୍ତୁ ଜାଣିବା। ନମ୍ବର 1ରେ, ଶୋଇବା ଘରେ ରାଧାକୃଷ୍ଣଙ୍କ ଫଟୋ ଲଗାନ୍ତୁନି। କାରଣ ରାଧାକୃଷ୍ଣ ହେଉଛନ୍ତି ପ୍ରେମର ପ୍ରତୀକ। ତେଣୁ ଏହି ଫଟୋ ଲଗାଇଲେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପ୍ରେମ ଓ ଭଲ ପାଇବା ନିବିଡ଼ ହେବ। ସ୍ୱାମୀ ସ୍ତ୍ରୀଙ୍କ ପଲଙ୍କର ଗୋଟିଏ ଗଦି ପଡ଼ିବା ଦରକାର। ଯଦି ଡବଲ ବେଡ୍ ପଲଙ୍କ ଅଛି, ତେବେ ସେଠି ଗୋଟାଏ ବଡ଼ ଗଦି ପକାଇ ପାରିବେ, କିନ୍ତୁ ଦୁଇଟି ଅଲଗା ଗଦିକୁ ଯୋଡ଼ିକି ବିଛାନ୍ତୁ ନାହିଁ। ଏପରି କଲେ ସମ୍ପର୍କ ଫାଟ ସୃଷ୍ଟି ହେବ। ଶୋଇବା ଘରେ ହନୁମାନଙ୍କ ଫଟୋ କିମ୍ବା ନଦୀ, ଝରଣା କି କୌଣସି ହିଂସ୍ର ଜନ୍ତୁଙ୍କ ଫଟୋ ରଖନ୍ତୁ ନାହିଁ। ଶୋଇବା ଘରେ ଆକ୍ୱାଗାର୍ଡ଼ କିମ୍ବା ଜଳକୁଣ୍ଡ ରଖନ୍ତୁ ନାହିଁ। ଶୋଇବା ଘରର ପଲଙ୍କ ଝରକା କିମ୍ବା କବାଟ ଲାଗିଥିବା କାନ୍ଥ ସହିତ ନ ଲାଗିବା ଦରକାର। ଏହାଦ୍ୱାରା ଅଶାନ୍ତି ଲାଗି ରହିଥାଏ। ବିଛଣା ସବୁବେଳେ ସଫା ରହିବା ଦରକାର। ସ୍ୱାମୀ ସ୍ତ୍ରୀ ଶୋଉଥିବା ପଲଙ୍କ ତଳେ କୌଣସି ଭଙ୍ଗା ଯାଇଥିବା ଜିନିଷ କି ଅଚଳ ଜିନିଷ ରଖନ୍ତୁ ନାହିଁ। ପଲଙ୍କ ତଳ ସ୍ଥାନ ସମ୍ପୂର୍ଣ୍ଣ ଖାଲି ରଖନ୍ତୁ। ଶୋଇବା ଘରେ ଆଇନା ରଖନ୍ତୁ ନାହିଁ। ମନେ ରଖନ୍ତୁ ଯେ ପଲଙ୍କ ସାମ୍ନାରେ ଆଇନା ରଖିଲେ ମାନସିକ ଚାପ ବଢ଼ିଥାଏ। ଯଦି ଆଇନା ରଖୁଛନ୍ତି, ତେବେ ଶୋଇବା ପୂର୍ବରୁ ଆଇନା ଉପରେ ପରଦା ଢାଙ୍କି ରଖନ୍ତୁ। ଶୋଇବା ଘରକୁ ଏପରି ସଜେଇ ରଖନ୍ତୁ ଯେ ଏହା ଆକର୍ଷଣୀୟ ଲାଗିବ। ଶୋଇବା ଘରେ ଲଭ୍ ବୋର୍ଡ କିମ୍ବା ପ୍ରେମର ପ୍ରତୀକ ସମସ୍ତ ମୂର୍ତ୍ତିକୁ ଅଲଗା ରଖନ୍ତୁ ନାହିଁ, ଯୋଡ଼ିକି ରଖନ୍ତୁ। ଫଳରେ ଘରେ ସକାରାତ୍ମକ ବାତାବରଣ ରହିବ। ବନ୍ଧୁଗଣ, ଇଏ ଥିଲା ଆଜିର ବିଷୟବସ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମିଳିପାରିବ ଏମିତି କିଛି ଭିଡ଼ିଓ ସର୍ବପ୍ରଥମେ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଏପିସୋଡ଼ରେ। ରହିଲି, ନମସ୍କାର।